ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଅଯୋଧ୍ୟାରେ ହେବ ଓଡ଼ିଶା ଭବନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଓଡ଼ିଶା ଭବନ ନିର୍ମାଣ ହେବ। ଦର୍ଶନ ଲାଗି ଆସୁଥିବା ଭକ୍ତଙ୍କ ରହିବା ଓ ସେମାନଙ୍କ ପାଇଁ ଓଡ଼ିଶାର ଏକ ଉପସ୍ଥିତି ଦେବା ଲାଗି ଏହି ବ୍ୟବସ୍ଥା କରିବେ ଓଡ଼ିଶା ସରକାର। ଏଥିପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆଦିଲ୍ଲୀ, କୋଲକାତା, ଚେନ୍ନାଇଠାରେ ଏହି ଭବନ କାର୍ଯ୍ୟକ୍ଷମ ରହିଛି। ନମ୍ବର 2, ପିଏମ୍ କିଷାନରେ ଓଡ଼ିଶାରୁ 34 ଲକ୍ଷରୁ ଅଧିକ ଚାଷୀ। କାଲି ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଖାତାକୁ ଚଢ଼ିଛି। 9.8 କୋଟିରୁ ଅଧିକ ଚାଷୀଙ୍କୁ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତିରେ ସାମିଲ କରାଯାଇଥିବା ବେଳେ ଏଥିରେ ଓଡ଼ିଶାରୁ 34 ଲକ୍ଷରୁ ଅଧିକ ଚାଷୀ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ Arvind Padhi. Number 3, twin city ଜଗିବ AI camera. Twin city Cuttack ଏବଂ ଭୁବନେଶ୍ୱରରେ ଏଆଇ କ୍ୟାମେରା ଲାଗିବ। ଏନେଇ ସୂଚନା ଦେଇଛନ୍ତି police commissioner Suresh Debadatta Singh. Traffic ଖିଲାପକାରୀ ସହ ଅପରାଧୀଙ୍କୁ ବି ଏହି ଉଚ୍ଚମାନର ଏଆଇ କ୍ୟାମେରା ଧରିବ। ଲୋକଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟାପକ କରିବା ସହ ଆପାର୍ଟମେଣ୍ଟରେ ବ୍ୟାପକ ସିସିଟିଭି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ କରିବା ଉପରେ ଗୁରୁତ୍ୱ ଦେଉଛି ପୋଲିସ। ନମ୍ବର 4, ରଥଯାତ୍ରା ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର ଗଣତି ମଣତି। ମାର୍ଚ୍ଚ ସୁଦ୍ଧା ଶେଷ ହୋଇପାରିବ ନାହିଁ ରତ୍ନଭଣ୍ଡାର ଗଣତି ମଣତି। ମରାମତି ପାଇଁ ଆହୁରି ମାସେ 2 ମାସ ସମୟ ଲାଗିବ। ଏଥିପାଇଁ ଗଣତି ମଣତି କାର୍ଯ୍ୟ ବିଳମ୍ବ ହେବ। ଏନେଇ କାଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ସରକାର ଦେଇଥିବା କଣ୍ଟରେ ରତ୍ନଭଣ୍ଡାର ଗଣତି ସରିବନି। ପାଣିପାଗ ସୂଚନା, 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ, ହଟିଲା ବର୍ଷା ସତର୍କତା। ଆଗକୁ ବଢ଼ିବ ପାରଦ, 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା, ବଦଳିବ ପାଣିପାଗର ମିଜାଜ, ହଟିଲା ବର୍ଷା ସତର୍କତା। ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ସେପରି ପରିବର୍ତ୍ତନ ହେବନି। ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। 19ରୁ 23 ତାରିଖ ଯାଏଁ ବର୍ଷା ନେଇ ସତର୍କତା ଜାରି କରାଯାଇଥିଲା। ଏବେ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସତର୍କତା ହଟାଯାଇ ଖରା ନେଇ ଆଲର୍ଟ କରିଛି। ଚଳିତ ବର୍ଷ ମାଘ ମାସରୁ ହିଁ ବାଘ ଖରା ଦେଖିବାକୁ ମିଳିଛି। କେତେକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଟପିଥିଲା। ନମ୍ବର 6, ଶ୍ରୀମନ୍ଦିର ଭିତର ଦର୍ଶନ ହେଲାନି କାଠ ର୍ୟାମ୍ପ, ଧାଡ଼ି ବ୍ୟବସ୍ଥା। ଶ୍ରୀମନ୍ଦିର ବାହାର ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିଲା। ନୂଆ ବିଜେପି ସରକାର ଓଡ଼ିଶାରେ ଆସିବା ପରେ ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ପାଳନ ସ୍ୱରୂପ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଚାରିଦ୍ୱାର ଉନ୍ମୁକ୍ତ ହେଲା। କିନ୍ତୁ ଭିତର ଦର୍ଶନ ବ୍ୟବସ୍ଥାରେ ଅତ୍ୟାବଧି ସୁଧାର ଆସିପାରିନି। ପୁରୁଣା ବ୍ୟବସ୍ଥାରେ ଏବେ ବି ଭକ୍ତଙ୍କ ଦର୍ଶନ ଚାଲିଛି। ପ୍ରତିଦିନ ଭିତର କାଠ ଓ ବାହାର କାଠ ଦର୍ଶନ ବେଳେ ନାଟମଣ୍ଡପରେ ଭକ୍ତ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ପ୍ରତିଦିନ ଦର୍ଶନ ପାଇଁ ଠେଲାପେଲା ଲାଗୁଛି। ଶନିବାର, ରବିବାର ବା ଅନ୍ୟ କୌଣସି ଛୁଟି ଦିନରେ ସ୍ଥିତି ଅଣାୟତ୍ତ ହୋଇପଡ଼ୁଛି। ନମ୍ବର 7, ଭାରତରେ କର୍କଟ ରୋଗୀଙ୍କ ମୃତ୍ୟୁହାର ଅଧିକ, 5 ରୋଗୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ। ଭାରତରେ ପ୍ରତି 5 ଜଣ ଚିହ୍ନଟ କର୍କଟ ରୋଗୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହେଉଛି। ପୁରୁଷଙ୍କ ତୁଳନାରେ ମହିଳାମାନେ ଏ କ୍ଷେତ୍ରରେ ଅତ୍ୟନ୍ତ ବିଷମ ବୋଝ ବହନ କରୁଛନ୍ତି। ବୈଷୟିକ କର୍କଟ ତଥ୍ୟ ଆକଳନରୁ ଏହା ଜଣାପଡ଼ିଛି। ତେବେ ଆମେରିକାରେ 4 ଜଣରେ ଜଣେ ଏବଂ ଚୀନରେ 2 ଜଣରେ ଜଣେ କର୍କଟ ରୋଗରେ ପ୍ରାଣ ହରାଉଛନ୍ତି। Lancet regional health south east Asia ପତ୍ରିକାରେ ଏ ସଂକ୍ରାନ୍ତ ତଥ୍ୟ ପ୍ରକାଶ ପାଇଛି। ନମ୍ବର 8, 28ରେ ପୋଲାଭରମ ଆନ୍ଦୋଳନ କରିବ ବିଜେଡି। ଆନ୍ଧ୍ରପ୍ରଦେଶରେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପ ଲାଗି ମାଲକାନଗିରି ଜିଲ୍ଲାର ଏକାଧିକ ଗାଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହାକୁ ବିରୋଧ କରି ବଡ଼ ଆନ୍ଦୋଳନ କରିବାକୁ ଯାଉଛି ବିଜେଡି। ଆସନ୍ତା 28 ତାରିଖରେ ଏନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ। ବାରମ୍ବାର ସରକାରଙ୍କୁ ଏନେଇ ଅବଗତ କରାଇଥିଲେ ମଧ୍ୟ ସରକାର ଏହା ଉପରେ କୌଣସି ଧ୍ୟାନ ଦେଉନଥିବା ଅଭିଯୋଗ କରି ଏବେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ତେବେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବିଜେଡି ପକ୍ଷରୁ ମାଲକାନଗିରିର ମୋଟୁରୁ ଭୁବନେଶ୍ୱର ଯାଏଁ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରାଯିବ। ନମ୍ବର 9, ଏକ ଦେଶ ଏକ ନିର୍ବାଚନ ଅଣଗଣତାନ୍ତ୍ରିକ ନୁହେଁ, ସଂଯୁକ୍ତ କମିଟିକୁ କହିଲା ଆଇନ ମନ୍ତ୍ରଣାଳୟ। ଏକ ଦେଶ ଏକ ନିର୍ବାଚନ ବିଲ୍କୁ ଆଇନ ମନ୍ତ୍ରଣାଳୟ ପ୍ରଶଂସା କରିବା ସହ ଏକକାଳୀନ ନିର୍ବାଚନ କରିବା ଅଣଗଣତାନ୍ତ୍ରିକ ନୁହେଁ ବୋଲି କହିଛି। ଏକ ଦେଶ ଏକ ନିର୍ବାଚନ ବିଲ୍ ଯାଞ୍ଚ କରୁଥିବା ମିଳିତ ସଂସଦୀୟ କମିଟିକୁ ମନ୍ତ୍ରଣାଳୟ କହିଛି ଯେ ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକର ଏକକାଳୀନ ନିର୍ବାଚନ ଅଣଗଣତାନ୍ତ୍ରିକ ନୁହେଁ। ଏହା ସଂଖ୍ୟା ବ୍ୟବସ୍ଥାକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ନମ୍ବର 10, ଦୁନିଆର ତୃତୀୟ ସବୁଠୁ ଖରାପ ସେୟାର ମାର୍କେଟ ହେଲା ଭାରତ। ଭାରତୀୟ ସେୟାର ବଜାର ଗତ କିଛି ବର୍ଷ ଧରି ଦୁନିଆରେ ସବୁଠୁ ଭଲ ପ୍ରଦର୍ଶନ କରୁଥିଲା, କିନ୍ତୁ 2025 ଆରମ୍ଭରୁ ହିଁ ଏହା ଖସି ଚାଲିଛି। ଦେଶର ଶୀର୍ଷ 50 କମ୍ପାନୀର ସେୟାରକୁ ପ୍ରତିନିଧିତ୍ୱ କରୁଥିବା ନିଫ୍ଟି 50 ଇଣ୍ଡେକ୍ସ ଚଳିତ ବର୍ଷ ଏବେ ସୁଦ୍ଧା ଆମେରିକୀୟ ଡଲାର ହିସାବରେ 6% ହ୍ରାସ ହୋଇସାରିଛି। ଏହା 2025ରେ ଏବେ ସୁଦ୍ଧା କୌଣସି ବି ବଢ଼ୁଥିବା ସେୟାର ମାର୍କେଟରେ ଆସିଥିବା ତୃତୀୟ ସବୁଠୁ ବଡ଼ ହ୍ରାସ। ଭାରତୀୟ ସେୟାର ମାର୍କେଟ ଉପରେ କେବଳ ଥାଇଲାଣ୍ଡ ଏବଂ ଫିଲିପାଇନ୍ସର ବେଞ୍ଚମାର୍କ ଇଣ୍ଡେକ୍ସ ରହିଛି। ନମ୍ବର 11, ଭାରତ ସହ 45ଟି ଦେଶ ପାଇଁ ଏବେ ଇ ଭିସା ଜାରି କଲା ୟୁକ୍ରେନ୍। ରୁଷ ସହିତ ଯୁଦ୍ଧ ପରେ ୟୁକ୍ରେନ୍ ଏବେ 45ଟି ଦେଶର ନାଗରିକଙ୍କ ପାଇଁ ଇଲେକ୍ଟ୍ରୋନିକ୍ସ ଭିସା ପୁନଃ ଆରମ୍ଭ କରିଛି। ଭୁଟାନ, ଭାରତ, ମାଳଦ୍ୱୀପ ଏବଂ ନେପାଳ ସମେତ ଅତି କମରେ 45ଟି ଦେଶର ନାଗରିକମାନେ ଇ ଭିସାର ସୁବିଧା ପାଇପାରିବେ। ଇ ଭିସା ଏକ ଡିଜିଟାଲ ଭିସା, ଏହାକୁ ଯେକୌଣସି ଦେଶର ସରକାରଙ୍କ ଦ୍ୱାରା ଅନଲାଇନରେ ଜାରି କରାଯାଇପାରିବ। ନମ୍ବର 12, ସାତକୋଶିଆ ନିଷିଦ୍ଧାଞ୍ଚଳରେ ପୁଣି ଉଡ଼ିଲା ହେଲିକପ୍ଟର। ସରକାର ସାତକୋଶିଆକୁ ବାଘ ଆଣିବାକୁ ଯୋଜନା ରଖିଛନ୍ତି ଓ ଏହାର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ 11 ଦିନରେ ଏହି ନିଷିଦ୍ଧାଞ୍ଚଳରେ 3ଥର ହେଲିକପ୍ଟର ଉଡ଼ାଣ କଲାଣି। ଗତକାଲି ହେଲିକପ୍ଟରଟି ଦିନ 10:30 ସମୟରେ ଆଠମଲ୍ଲିକ ଅଞ୍ଚଳରୁ ଆକାଶମାର୍ଗରେ ଆସି ସାତକୋଶିଆ ଦେଇ ମହାନଦୀର ତଳ ଅଞ୍ଚଳକୁ ଯାଇଥିବା ସୂଚନା ମିଳିଛି। ତେବେ କିଏ ଓ କାହାଠାରୁ ଅନୁମତି ନେଇ ଏଭଳି ବାରମ୍ବାର ନିଷିଦ୍ଧାଞ୍ଚଳର ଆକାଶମାର୍ଗରେ ହେଲିକପ୍ଟର ଉଡ଼ାଉଛି, ତାହାର ସ୍ପଷ୍ଟ ସୂଚନା କାହାଠାରୁ ମିଳିପାରୁନାହିଁ। ନମ୍ବର 13, ସେୟାର ବଜାର ପୁଣି ଲାଲ ସଂକେତରେ ବନ୍ଦ। ଭାରତୀୟ ସେୟାର ବଜାରରେ ନିମ୍ନମୁଖୀ ଧାରା ଜାରି ରହିଛି। ସେନ୍ସେକ୍ସ ଏବଂ ନିଫ୍ଟି ଲଗାତାର ପଞ୍ଚମ ଦିନରେ ଲାଲ ସଂକେତରେ ବନ୍ଦ ହୋଇଛି। ଫେବୃଆରୀ 24 ସୁଦ୍ଧା ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 4% ତଳକୁ ଖସି ସାରିଛି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର ସେୟାରରେ ବି ଅଧିକ ବିକ୍ରି ଦେଖିବାକୁ ମିଳିଛି। ବିଏସ୍ଇ ମିଡ୍ କ୍ୟାପ୍ ଇଣ୍ଡେକ୍ସ 0.78 ଏବଂ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 1.31% ହ୍ରାସ ପାଇ ବନ୍ଦ ହୋଇଛି। ଏହି କାରଣରୁ ନିବେଶକଙ୍କ ସମ୍ପତ୍ତି କାଲି ପ୍ରାୟ 4.22 ଲକ୍ଷ କୋଟି ଟଙ୍କା ବୁଡ଼ିଛି। ଅଟୋ ଏବଂ ଏଫ୍ଏମ୍ସିଜି ଇଣ୍ଡେକ୍ସକୁ ଛାଡ଼ି ଅନ୍ୟ ସବୁ ସେକ୍ଟରାଲ ଇଣ୍ଡେକ୍ସ ଲାଲ ସଂକେତରେ ବନ୍ଦ ହୋଇଛି। ନମ୍ବର 14, ଟ୍ରମ୍ପ ସରକାରଙ୍କ ବଡ଼ ନିଷ୍ପତ୍ତି, ଏକାଥରେ 1600 ଛଟେଇ। ବଡ଼ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ ସରକାର। ୟୁଏସ୍ଏଆଇଡିରେ କାମ କରିଥିବା ପ୍ରାୟ 1600 କର୍ମଚାରୀଙ୍କୁ ଏକାଥରକେ ଛଟେଇ କରିଛନ୍ତି। ଟ୍ରମ୍ପ ପ୍ରଶାସନ ଆମେରିକା ଆନ୍ତର୍ଜାତୀୟ ବିକାଶ ସଂସ୍ଥା ୟୁଏସ୍ଏଆଇଡିକୁ ପୁନର୍ଗଠନ ଆରମ୍ଭ କରିଛି, ଯାହା କ୍ରମରେ ଏହାର ଅଧିକାଂଶ କର୍ମଚାରୀଙ୍କୁ ଛୁଟିରେ ପଠାଇଥିବା ବେଳେ ପାଖାପାଖି 1600 ଆମେରିକା ଭିତ୍ତିକ ପଦବୀକୁ ଉଚ୍ଛେଦ କରିଛି। ନମ୍ବର 15, ବାଂଲାଦେଶ ମାମଲା ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଥିବା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହା ବୈଦେଶିକ ବ୍ୟାପାର ସହିତ ଜଡ଼ିତ ଏକ ପ୍ରସଙ୍ଗ। ଏପରି ପରିସ୍ଥିତିରେ କୋର୍ଟ ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମନ୍ତବ୍ୟ ଦେଇପାରିବେ ନାହିଁ। ନମ୍ବର 16, 5G stand Elon ଟେକ୍ନୋଲୋଜିକୁ ରିଲାଏନ୍ସ ଜିଓର ପ୍ରାଧାନ୍ୟ। 5G stand Elon network ସ୍ଥାପନରେ ଭାରତ ଆମେରିକା ଓ ୟୁରୋପକୁ ପଛରେ ପକାଇଛି। ବଡ଼ କଥା ହେଲା, ଭାରତକୁ ଏହି ରେକର୍ଡ ହାସଲ କରିବାରେ ରିଲାଏନ୍ସ ଜିଓର ପ୍ରମୁଖ ଭୂମିକା ରହିଛି। ଟେଲିକମ୍ କ୍ଷେତ୍ରର ଅନୁଶୀଳନକାରୀ ସଂସ୍ଥା ଓକ୍ଲାର ସଦ୍ୟତମ ରିପୋର୍ଟ ଅନୁଯାୟୀ 52% 5G stand Elon ଉପଲବ୍ଧ ସହ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଚୀନ 50% ଉପଲବ୍ଧତା ସହ ଏହି ତାଲିକାରେ ଶୀର୍ଷରେ ରହିଛି। ନମ୍ବର 17, ଜର୍ମାନୀରେ ବଡ଼ ଓଲଟପାଲଟ, ନିର୍ବାଚନରେ କନଜରଭେଟିଭ ପାର୍ଟି ବିଜୟୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ବଡ଼ ଓଲଟପାଲଟ। ସାଧାରଣ ନିର୍ବାଚନରେ ବିଜୟୀ ହୋଇ ଶାସନ କ୍ଷମତାକୁ ଫେରିଛି କନଜରଭେଟିଭ ପାର୍ଟି। ଫଳରେ ବରିଷ୍ଠ ନେତା ଫେଡେରିକ୍ ମାର୍ଜଙ୍କ ପାଇଁ ଚାନ୍ସେଲର ହେବାର ରାସ୍ତା ସଫା ହୋଇଛି। ଖୁବ୍ ଶୀଘ୍ର ନୂଆ ଜର୍ମାନୀରେ ନୂଆ ସରକାର ଗଢ଼ିବେ ଫେଡେରିକ୍। ଅନ୍ୟପଟେ ସୋସିଆଲ ଡେମୋକ୍ରାଟିକ୍ ଦଳ ପରାଜୟ ସ୍ୱୀକାର କରି କନଜରଭେଟିଭ ପାର୍ଟି ନେତାଙ୍କୁ ଶୁଭେଚ୍ଛା ଜଣାଇଛି। ନମ୍ବର 18, ପୋପ୍ ଫ୍ରାନ୍ସିସଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ, ଦେଖାଗଲା କିଡନୀ ସମସ୍ୟା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପୋପ୍ ଫ୍ରାନ୍ସିସଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେଉଛି। ଗତ ରାତିରେ ତାଙ୍କୁ ଭଲ ନିଦ ହୋଇଥିଲା। ସୋମବାର ସକାଳେ ସେ କିଛି ସମୟ ଆରାମ ମଧ୍ୟ କରିଛନ୍ତି। ଏହି ସୂଚନା ଭାଟିକାନ ସୂତ୍ରରୁ ଆସୁଛି। ପୋପ୍ ଫ୍ରାନ୍ସିସ୍ ଗତ 10 ଦିନ ହେଲା ଜେମେଲି ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ସେ ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟାରେ ଆକ୍ରାନ୍ତ ଥିଲେ। ଏବେ ତାଙ୍କ କିଡନୀ ଖରାପ ହେଉଥିବାର ପ୍ରାରମ୍ଭିକ ଲକ୍ଷଣ ଦେଖାଯାଇଛି। ନମ୍ବର 19, ତେଲେଙ୍ଗାନା ଟନେଲରେ ଫସିଥିବା ଲୋକଙ୍କ ଜୀବିତ ଉଦ୍ଧାର ସମ୍ଭାବନା କମ୍। ତେଲେଙ୍ଗାନାର ନଗର କୁର୍ନୁଲ ଟନେଲରେ ଫସିଥିବା ଇଞ୍ଜିନିୟର ଓ ଶ୍ରମିକଙ୍କ ଉଦ୍ଧାର ନିମନ୍ତେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଉଦ୍ଧାର ନିମନ୍ତେ ବୈଷୟିକ ସହାୟତା ମଧ୍ୟ ନିଆଯାଉଛି। ତେବେ ପାଣି ଓ କାଦୁଅ ଯୋଗୁଁ ଉଦ୍ଧାର ଅଭିଯାନରେ ବାଧା ଆସୁଛି। ସୂତ୍ର ଅନୁସାରେ ଉଦ୍ଧାର ଅଭିଯାନରେ ଏନ୍ଡିଆର୍ଏଫ୍ ସନ୍ଧାନୀ କୁକୁରଙ୍କର ମଧ୍ୟ ସହାୟତା ନେଇଛନ୍ତି। ଏଥିମଧ୍ୟରେ ତେଲେଙ୍ଗାନା ମନ୍ତ୍ରୀ ଜେ ରାଓ କୃଷ୍ଣ ସୋମବାର କହିଛନ୍ତି ଯେ ଟନେଲରେ ଫସିଥିବା ଲୋକେ ଜୀବିତ ଥିବାର ଆଶା ଖୁବ୍ କମ୍। ଇତିମଧ୍ୟରେ ଉତ୍ତରାଖଣ୍ଡ ଟନେଲ ଦୁର୍ଘଟଣାରେ ଶ୍ରମିକଙ୍କ ଜୀବନ ବଞ୍ଚାଇଥିବା ରାଇଟ୍ ମାଇନରଙ୍କୁ ଟିମ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ କରାଯାଇଛି। ନମ୍ବର 20, ରୁଷ ସହ ଆଲୋଚନା ପାଇଁ ଜେଲେନସ୍କି ରାଜି। ରୁଷ ୟୁକ୍ରେନ ଯୁଦ୍ଧର ତୃତୀୟ ବାର୍ଷିକୀ ଅବସରରେ କିଭ୍‌ଠାରେ ଅନୁଷ୍ଠିତ ଏକ ଶିଖର ସମ୍ମିଳନୀରେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ସୋମବାର ଏକ ବଡ଼ ବୟାନ ଦେଇଛନ୍ତି। ରୁଷ ୟୁକ୍ରେନୀୟମାନଙ୍କୁ ମୁକ୍ତ କରିବା ଉଚିତ। ୟୁକ୍ରେନ ସମସ୍ତଙ୍କ ବଦଳରେ ସମସ୍ତଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ଅଛି ଏବଂ ଏହା ଆରମ୍ଭ କରିବାର ଏକ ଯୁକ୍ତିଯୁକ୍ତ ଉପାୟ। ନମ୍ବର 21, ଫ୍ରାନ୍ସରେ ଥିବା ରୁଷ କନସୁଲେଟ୍ ନିକଟରେ ବିସ୍ଫୋରଣ। ଫ୍ରାନ୍ସର ମାର୍ସେଲି ସ୍ଥିତ ରୁଷୀୟ ଦୂତାବାସରେ ସୋମବାର ଏକ ବିସ୍ଫୋରଣ ଘଟିଛି। ଏ ସଂକ୍ରାନ୍ତରେ ରୁଷ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖରୋଭା କହିଛନ୍ତି ଯେ ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଜଣାପଡ଼ୁଛି। ପ୍ରାୟ 30 ଜଣ ଅଗ୍ନିଶମ କର୍ମଚାରୀ ବିସ୍ଫୋରଣ ସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ନମ୍ବର 22, ବାଂଲାଦେଶ ବାୟୁସେନା ଘାଟି ଉପରେ ଜନତାଙ୍କ ଚଢ଼ଉ, ଏକ ମୃତ। ବାଂଲାଦେଶରେ ବାୟୁସେନା ଘାଟି ଉପରେ ସ୍ଥାନୀୟ ଜନତା ଆକ୍ରମଣ କରିଛନ୍ତି। ଏହି ବାୟୁସେନା ଘାଟି କୋକ୍ସ ବଜାର ଅଞ୍ଚଳରେ ରହିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବାର ସୂଚନା ଆସୁଛି। ବାଂଲାଦେଶ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ ସୂଚନା ଅନୁସାରେ ବାୟୁସେନା ଘାଟିକୁ ଲାଗି ରହିଥିବା ସମିତି ପଡ଼ାର ଲୋକେ ଏହି ଆକ୍ରମଣ କରିଛନ୍ତି। ନମ୍ବର 23, ପରାଜୟ ସହ ବାଂଲାଦେଶ ଓ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦା। ଚାମ୍ପିୟନ୍ସ ଟ୍ରଫି 2025ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବାଂଲାଦେଶ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ବିଜୟ ସହ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ପରାଜୟ ସହ ବାଂଲାଦେଶ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। କେବଳ ଏତିକି ନୁହେଁ, ବାଂଲାଦେଶ ମ୍ୟାଚ୍ ହାରିବାରୁ ପାକିସ୍ତାନ ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି। ନମ୍ବର 24, ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍କୁ ଆତଙ୍କବାଦୀ ଭୟ, ପାକିସ୍ତାନ ଗୁଇନ୍ଦାର ଚେତାବନୀ। ପାକିସ୍ତାନରେ ଚାଲିଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ମ୍ୟାଚ୍ଗୁଡ଼ିକ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଖେଳ ଦେଖିବାକୁ ଆସୁଥିବା ବିଦେଶୀ ଦର୍ଶକଙ୍କୁ ଅପହରଣ କରି ମୋଟା ଅଙ୍କର ଅର୍ଥ ଆଦାୟ କରିବା ପାଇଁ ଆତଙ୍କବାଦୀମାନେ ଯୋଜନା କରିଛନ୍ତି ବୋଲି ପାକିସ୍ତାନର ଗୁଇନ୍ଦା ବିଭାଗ ସତର୍କ କରାଇଛି। ଏହି ଚେତାବନୀ ପରେ ଷ୍ଟାଡିୟମ, ହୋଟେଲ ଓ ଅନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ସଂଖ୍ୟକ ସଶସ୍ତ୍ର ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ନମ୍ବର 25, 5 ଦଶନ୍ଧିର ସାମ୍ବାଦିକତାରୁ ବିଦାୟ ନେଲେ cricketer Ian Chappell. Australia cricket team ପୂର୍ବତନ କ୍ୟାପ୍ଟେନ୍ ତଥା ଦିଗ୍ଗଜ କ୍ରିକେଟର ଇଆନ୍ ଚାପେଲ ରବିବାର ତାଙ୍କ ଶେଷ ସ୍ତମ୍ଭ ଲେଖି 5 ଦଶନ୍ଧିରୁ ଅଧିକ ସମୟର ସାମ୍ବାଦିକତା କ୍ୟାରିୟରକୁ ଗୁଡ୍ବାଏ କହିଛନ୍ତି। 81 ବର୍ଷ ବୟସ୍କ କ୍ରିକେଟର ESPN Crick info ଲାଗି ଲେଖିଥିବା ତାଙ୍କର ଶେଷ ସ୍ତମ୍ଭରେ ଅନ୍ତର୍ଜାତୀୟ କ୍ରିକେଟର କିଛି ସ୍ମରଣୀୟ କ୍ଷଣର ଉଲ୍ଲେଖ କରିଛନ୍ତି। ସେ ତାଙ୍କ ସ୍ତମ୍ଭରେ କହିଛନ୍ତି ଯେ ସାମ୍ବାଦିକତାରୁ ସନ୍ନ୍ୟାସ ନେବା ମୋ ପାଇଁ ସେତିକି ଭାବନାତ୍ମକ ଯେତିକି କ୍ରିକେଟକୁ ଗୁଡ୍ବାଏ କହିବା ବେଳେ ଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।